ନାମ ଶିବାୟ। ହେ ମୋର ଗତି ମୁକ୍ତି ଆରାଧ୍ୟ ଦେବତା ଭୋଳାନାଥ ଶିବ, ନିତ୍ୟ ପ୍ରଭୁ ନିତ୍ୟ ମୁଁ ହିଁ ଆରାଧନା କରେ ତୁମ୍ଭରି ଚରଣୀ। ପାଇବା ପାଇଁ ମୋହରି ଠିକଣା ପ୍ରଭୁ, କିନ୍ତୁ କାହିଁକି ପ୍ରଭୁ, କାହିଁକି ମାତା ପାର୍ବତୀଙ୍କ କଥାରେ ରହିଛେ ନିର୍ଜନ ଅରଣ୍ୟ ମଧ୍ୟରେ, କାହିଁକି ପ୍ରଭୁ ତୁମ ଠାରୁ କରୁଛେ ମୁଁ ଅସାଧ୍ୟ ଯୁଦ୍ଧ ବିଦ୍ୟାର ସାଧନ। ମୋତେ ମୋର ଭବିଷ୍ୟତ ଫେରାଇ ଦିଅ ପ୍ରଭୁ, ମୋତେ ମୋର ଭବିଷ୍ୟତ ଫେରାଇ ଦିଅ, ନହୁଷ ପୁତ୍ର ନହୁଷ। ପ୍ରଭୁ ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଉଠ ଉଠ ପୁତ୍ର ନହୁଷ, ଉଠ ପୁତ୍ର ନହୁଷ। ପ୍ରଭୁ ଗତ କଥାକୁ ଭୁଲି ଯାଅ ପୁତ୍ର, ଭବିଷ୍ୟତରେ ପଶ ନାହିଁ, ମାତ୍ର ବର୍ତ୍ତମାନକୁ ଆପଣାର କରି ବଞ୍ଚି ରହ କିଛି ଦିନ। କିନ୍ତୁ କାହିଁକି ପ୍ରଭୁ, ନହୁଷ ମୋର କ'ଣ ମୋର ଭବିଷ୍ୟତ କଥା ଜାଣିବାର ଅଧିକାର ନାହିଁ? ନହୁଷ କାହିଁକି ପ୍ରଭୁ, କାହିଁକି ମୁଁ ରହିଛେ ନିର୍ଜନ ଅରଣ୍ୟ ମଧ୍ୟରେ? ଅଛି, ନିଶ୍ଚୟ ଅଛି ରେ। ତାହେଲେ କିନ୍ତୁ ତୋର ଅନେକ କାର୍ଯ୍ୟ ବାକି ଅଛି ପ୍ରଭୁ। ପୂର୍ଣ୍ଣ ହେଲେ ପାଇବୁ ତୋର ହଜିଲା ଠିକଣା। କ'ଣ ପାଇବୁ ତୋର ହଜିଲା ଠିକଣା ପ୍ରଭୁ? ନହୁଷ ତାହେଲେ କିଏ ମୁହିଁ ପ୍ରଭୁ? ଶୁଣା ବୀର ହୋଇଣା ସ୍ଥିର, ଯାହା କାଉ ଅଛି ସତ୍ୟ ବୀର। ଶୁଣା ବୀର ହୋଇଣା ସ୍ଥିର, ଖୋଜିବାକୁ ଗଲି କାନନୁ ପାଇଲି, ଖୋଜିବାକୁ ଗଲି କାନନୁ ପାଇଲି, ପଡ଼ି କାନ୍ଦୁଥିଲୁ ବନ ମାର୍ଗର। ଶୁଣା ବୀର ହୋଇଣା ସ୍ଥିର, ବସୁଦିନ ଦୁଃଖ ହେ ବଲିନା, ଆସି ବସୁଦିନ ଦୁଃଖ ହେ ବଲିନା, ଆର ତୁ ତରିବୁ ଯିବୁ ତୋ ପୁର। ଶୁଣା ବୀର ହୋଇଣା ସ୍ଥିର। କ'ଣ କହିଲ ପ୍ରଭୁ? ନହୁଷ ମାତା ପାର୍ବତୀଙ୍କର ଥିଲା ଏକ ମାନସଜାତ କନ୍ୟା, ନହୁଷ ତାକୁ କିଏ ଗୁପ୍ତରେ ହରିଗଲା? ଆସି ତୋତେ ପାଇ ଶିବାନୀ, ଲିଭିଗଲା ଶାନ୍ତି, ଲିଭିଗଲା କୋଧ, ନଚେତ ଚାଲି ଯାଇଥାନ୍ତି ବିଶ୍ୱ ଚରାଚର। ପୁତ୍ର ନହୁଷ ଆମର ଇଚ୍ଛା ଅଛି ପୁତ୍ର, କନ୍ୟା ଦାନ କରି ଲଭିବୁ ମହାପୁଣ୍ୟ। ହଁ ହଁ ଲଭିବୁ ମହାପୁଣ୍ୟ। ମୋତେ ବେବି ଦାଅ ଦିଅ ପୁତ୍ର, ମୋତେ ବେବି ଦାଅ ଦିଅ। ମୋହରି ପରିଚୟ କିଏ ମୁହିଁ ପ୍ରଭୁ, କାହାର ନନ୍ଦନ,
କେତେ ଦିନ ମୋ ବିଚ୍ଛେଦ ମୋ ପିତା ମାତା ଜଳୁଥିବେ ଚିନ୍ତାର ଅଗ୍ନିରେ, ଆଉ କେତେ ଦିନ ତାଙ୍କ ପାଇଁ ମନ ମୋର ହୋଇବ ବ୍ୟାକୁଳ। ମୋତେ ମୋତେ କ୍ଷମା କରିଦେବ ମାତା, ମୋତେ ତୁମେ କ୍ଷମା କରିଦେବ, ଆଉ ରୋଷ ବହି ମାନେ ନ ଦେବ ଅଭିଶାପ ବା, ତୁମେ ମୋତେ ନ ଦେବ ଅଭିଶାପ।